नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुछि भाग्य भविष्य लाइफ को। दर्शक बंधु, आपमानको प्रश्न आपमानको समस्या उपरे हमर कार्यक्रम भाग्य भविष्य आपमानको जति प्रश्न रहुछि समस्या रहुछि तले स्क्रीन रे प्लस उत्तम नंबर रे आपन कॉल करंतु। कॉल करिया बेले आपन आपनको सटीक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेंति कि आपमान जानि छंती प्रत्येक दिन में किछि विषय पर आलोचना करछंती। वर्तमान समय रे शिक्षा वृत्ति चाकरी पर आलोचना करछंती। आपनको करियर केमिति रहइबो, जॉब रे प्रॉपर एस्टैब्लिशमेंट पाइया पई कोन कोन जो को विशेष कर देखिबा दरकार, सेहि सब जिनस को आलोचना करछंती। आज आलोचना करवा सूर्य गवर्नमेंट सर्विस कारग्रह जातक पोषण जहाँ भी रखुचे से हिसाब से आप जब रोज जब प्रपर पोषण पाइबे। शनि आपतक आप सर्विस कारग्रह जी बहुत भल रही, सर्विस कैरियर बहुत भल जी जहाँ भी आप चाहते जहाँ भी करा चाहते जहाँ भी स्टेप नौ बहुत भल एप्रिसीएसन मिल बहुत भल पोस्ट आपेड करेंगे। ये सब जिन आलोचना करनि आप जतक बहुत भल स्ट्रंग अच्छे तेल आप बहुत बहुत भल करें जब्रे कहीं शनि जब्र सर्विस कारग्रह आपंकर वर्क कारग्रह फिजिकाल लेबर कारग्रह जी स्ट्रंग अच्छी तेल सर्विस कैरियर बहुत भल जी सर्विस बहुत भल पोस्ट आपेड करेंगे। शनि देखते हरस्कोप जी जतक नेगेटिव रोचे विशेषकर नेगेटिव एफेक्शन रोचे जमीक राहु कंजक्शन रोचे केतुर कंजक्शन रोचे सूर्य कंजक्शन रोचे जब्रे कि ना कि प्रोब्लेम रही ना कि स्ट्रगल करने को पड़ो। सूर्य उपर आलोचना करुले गवर्नमेंट सर्विस कारग्रह सूर्य तेल कंजक्शन करुच्च आपस्कोप प्लानेट सहित सिग्निफिकान्स हिसाब से मकर राशि सिग्निफिकान्स रोचे सूर्य राहु कंजक्शन रोचे सूर्य ग्रहण क्रिएट हो सूर्य ग्रहण क्रिएट हेल्ले अधिक नेगेटिव रर्विस पाइबापी गवर्नमेंट सर्विस पाइबापी एचिवमेंट में किसी ना कि बाधा आपको रोक सदा सर्वदा कहीं सूर्य गवर्नमेंट सर्विस कारग्रह राहु सहित जो कंजक्शन करना कि नेगेटिविटी रोक गवर्नमेंट सर्विस को अचीव करने आप सदा सर्वदा स्ट्रगल करेंगे। सूर्य राहु कंजक्शन रही आप देखते डिस्पोजिटर आपंकर स्वामी जब स्ट्रंग अच्छी शनि तेल बहुत भल आप सर्विस करेंगे कि विशेषकर प्राइवेट सर्विस फोकस करूँ। मैनेजमेंट लाइन बहुत भल रहा मैनेजमेंट लाइन में फोकस करूँ बहुत भल जब मिल पार जहाँ भी आप डिसीजन नौकर जहाँ भी आपको चाहते मैनेजमेंट सेक्टर में एमबीए करूँ एचआर मैनेजमेंट जापरेंगे सर्विस कैरियर बहुत भल जी जड़े कलर जोड़ी सहित कथा। हेलो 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 नमस्कार कहतु क्या विषय जानवे सर मुराम दास जाजपुर कह आज कहतु आप जन्म तारीख चार छयानबे समय कहतु समय 9:15 राति स्थान जाजपुर कौन जाने चाहूँ छुंती सर मो कैरियर विषय जाने चाहूँ छी मो प्राइवेट जॉब करू छी आगे सर आगो कौन के दे परबो परमानेंट दे परबो कि नहीं। अच्छा अच्छा ठीक अच्छे आज्ञा आप प्रोग्रेस देखिबा आप लग्न मकर लग्न लग्नाधिपति शनि आपस्कोप थार्ड हाउस पोषण रखुच्छे केतु सहित कंजक्शन हो सर्विस कारग्रह जितने नेगेटिव कंजक्शन रोक सदा सर्वदा नेगेटिविट सर्विस कैरियर जहाँ भी आप चाहते रिक्वायरमेंट हिसाब से आपको फुलफिलमेंट हो वर्तमान समय शारीरिक परिश्रम अधिका हो हिसाब से आपको अधिका आपको रिक्वायरमेंट फुलफिल हो नेगेटिव रोचे वर्तमान समय अधिका परिश्रम कलापर आप पोषण पापार ना वर्तमान समय राहु बृहस्पति शनि चली आग को बहुत बड़ा समय आस मे 2021 जहाँ भी आप जॉब करूँ बहुत भल पोषण आपेड करेंगे जहाँ भी चाहते रिक्वायरमेंट हिसाब से आपारे फ्यूचर बहुत भल अच्छे कहीं हरस्कोप आपस्कोप 10th हाउस आप जॉब हाउस 10th हाउस लॉर्ड शुक्र 5th हाउस पोषण नौ सूर्य मंगल सहित कंजक्शन नौ बहुत भल हरस्कोप आप 10th हाउस लॉर्ड आप शुक्र बकरी अवस्था रोचे से किसी ना कि नेगेटिव रोचे गोटे प्रतिकार करूँ। राइट हैंड लिटिल फिंगर गोटे पान्ना पिंधु आप फ्यूचर आपरियर बहुत भल रहा प्रत्येक दिन शनि बीज मंत्र जप करूँ ओं खांग खी खों शनि सराय नम प्रत्येक दिन जप करूँ। प्रत्येक बुधवार दिन सतीष्ठित भोग गणेश चढ़ात आप नामगत संकट नाशन गणपति स्तोत्र पाठ करूँ आप फ्यूचर आपंकर करियर बहुत भल रहा। तो दर्शक बंधु, जमीक आम आलोचना करुँचे आप जब्पाई देखो हरस्कोप सूर्य पोषण जब बहुत भल अच्छी सूर्य कंजक्शन सूर्य एस्पेक्ट जब रोचे सूर्य उपर पॉजिटिव प्लानेट एस्पेक्ट रोचे कंजक्शन रोचे बहुत भल रहा जॉब करियर जहाँ भी आप चाहते जहाँ भी इच्छा रखुं प्रत्येक डिजायर जॉब को लेकिन आप फुलफिल हे जब नेगेटिव कंजक्शन रोचे सूर्य नेगेटिविटी अधिक रोज जॉब अचीव करने जॉब प्राप्ति आपको किसी ना कि विलंबर सम्मुखीन होगा पड़ो किसी ना कि कंट्रोवर्सी क्रिएट हे सूर्य राहु कंजक्शन
ଆଟ୍ରାକ୍ସନ୍ ସେମିତି ଏକ ଯୋଗ ଯାହାକି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ଆପଣଙ୍କୁ ଇନଫ୍ଲୁଏନ୍ସ ରଖେ। ଯାହା ବି ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ହେଉଛି ଆପଣଙ୍କ ହରସ୍କୋପରେ, ଯେମିତିକି ମକର ରାଶିରେ ସିଗ୍ନିଫିକାନ୍ସରେ ଅଧିକ ପରିଶ୍ରମ କଲାପରେ ଆପଣ ସକ୍ସେସ୍ ରହିବେ, କାହିଁକି ଆପଣଙ୍କୁ ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକ ଗ୍ରହ ମକର ରାଶିରେ ନେଗେଟିଭ୍ ରହିବ, ଆପଣଙ୍କୁ କମ୍ଫର୍ଟେବୁଲ୍ ନୁହଁ, କାହିଁକିନା ଶତ୍ରୁ ରାଶିରେ ରହିଲେ ଅଧିକ ନେଗେଟିଭିଟି ରହିବ। ଜବ୍ ପାଇଁ ଯାହା ବି ଆପଣ ଚାହୁଁଛନ୍ତି, ଇଚ୍ଛା ରଖୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍କୁ, ଆପଣ ଇଚ୍ଛା ରଖୁଛନ୍ତି, ପାଇପାରିବେ ନାହିଁ, ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏସବୁ ଜିନିଷକୁ ଆଲୋଚନା କରିବା ଦରକାର। ଜଣେ କଲର୍ ଜୁଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ନିଜ ବିଷୟରେ କୁହନ୍ତୁ। ଜନ୍ମ ତାରିଖ 22 ଫେବୃଆରୀ, ଶନିବାର, 10:45 ସକାଳ। ବସିବା କୁହନ୍ତୁ। ଆଜ୍ଞା, 1997। 22 ଫେବୃଆରୀ 1991। 1997। ସମୟ କୁହନ୍ତୁ। 10:45 ଦିନ। ସ୍ଥାନ କୁହନ୍ତୁ। ସ୍ଥାନ ଅଂଶୁପା ରତାଗଡ଼। କ'ଣ ଜାଣିବାକୁ ଚାହୁଁଛନ୍ତି? ଚାକିରି ବିଷୟରେ। ଆଜ୍ଞା, କ'ଣ କରୁଛନ୍ତି ଏବେ ଆପଣ? ମୁଁ ବିଇଡି କରିସାରିକି ବର୍ତ୍ତମାନ ଫାଇନାଲ ସେମିଷ୍ଟାର ଦେଇସାରିଛି, ଆଉ କ'ଣ ଫ୍ୟୁଚର୍ରେ ପଢ଼ିଲେ ଭଲ ହବ, ଜବ୍ ହବ କି ନାହିଁ। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଜ୍ଞା, ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କ ଲଗ୍ନ ପୁରୁଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପରେ ଭାଗ୍ୟ ସ୍ଥାନ ପସନ୍ଦ ରହୁଛି। ଆପଣଙ୍କର ଭାଗ୍ୟର ସପୋର୍ଟ ଆପଣଙ୍କୁ ରହିବ ଫ୍ୟୁଚର୍ରେ, ଯାହା ବି ଚାହୁଁଛନ୍ତି କରିବା ପାଇଁ। ଟିଚିଂ ଲାଇନ୍କୁ ଯାଇଛନ୍ତି, ବହୁତ ଭଲ ଲାଇନ୍ ଚୁଜ୍ କରିଛନ୍ତି, କାହିଁକିନା 10th ହାଉସ୍ର ଲର୍ଡ଼ ଶନି 11th ହାଉସ୍ରେ ରହୁଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ଜବ୍ ଆପଣଙ୍କୁ ମିଳିବ କିନ୍ତୁ ବିଳମ୍ବ ରହିବ, କାହିଁକିନା ଶନି ସର୍ଭିସ୍ର କାରାଗ୍ରହ କେତୁ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି କିଛି ନା କିଛି ବାଧା ରହିବ, ନେଗେଟିଭ୍ ରହିବ। ବର୍ତ୍ତମାନ ସମୟ ମଧ୍ୟ ସୂର୍ଯ୍ୟର ମଙ୍ଗଳ ଚାଲୁଛି, ସୂର୍ଯ୍ୟ ଆପଣଙ୍କ ଜାତକରେ ବହୁତ ଭଲ କଣ୍ଡିସନ୍ ରହୁଛି। ଆପଣଙ୍କର ମଧ୍ୟ ସିଂହ ରାଶି, ଯେହେତୁ 5th ହାଉସ୍ର ଲର୍ଡ଼ ଆପଣଙ୍କର ସୂର୍ଯ୍ୟ ଜାତକର 10th ହାଉସ୍ର ପୋଜିସନ୍ ରହୁଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣଙ୍କୁ ବହୁତ ଭଲ ରହୁଛି। ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ଆସୁଛି, ଆପଣଙ୍କୁ 29 ଏପ୍ରିଲ୍ 2021 ପରେ ବହୁତ ଭଲ ସମୟ ଆସୁଛି। ଆପଣଙ୍କୁ ଜବ୍କୁ ନେଇକି ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଫୁଲ୍ଫିଲ୍ ରହିବ। ବର୍ତ୍ତମାନ ସମୟରେ ଆପଣ କିଛି ପ୍ରତିକାର କରନ୍ତୁ, ବିଶେଷ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆପଣଙ୍କୁ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜର ଆସି ଜଗତପତି ଅନୁକମ୍ପିଆ ମାଙ୍ଗ ଭକ୍ତିଆ ଗୃହାଣ ଅର୍ଘ୍ୟ ଦିବାକର ଦିଅନ୍ତୁ, ଆପଣଙ୍କୁ ଅର୍ଘ୍ୟ ଦିଅନ୍ତୁ 3 ଥର ଏବଂ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ। ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧିମହେ ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ପ୍ରତ୍ୟେକ ଦିନ ପାଠ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ଆପଣଙ୍କର ଜବ୍ ଲାଇଫ୍ ବହୁତ ଭଲ ରହିବ। ଆଉ ଜଣେ କଲା ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସନ୍ଦୀପ କହୁଥିଲି। ଆଜ୍ଞା, 11th ଅଗଷ୍ଟ 1984 ଭୋର ସକାଳ 4:02। 1984। ଆପଣ ଇଞ୍ଜିନିୟରିଂ କରିଛନ୍ତି? ନାଇଁ, ମୁଁ MBA କରିଛି। ଆଚ୍ଛା ଆଚ୍ଛା, ଜବ୍ କେବେ କଲେ ଆପଣ? 14 ଇୟର୍ସ ହେଲାଣି। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? କ୍ୟାରିଅର୍ରେ କେମିତି ଗ୍ରୋଥ୍ ହବ, କ'ଣ ନାହିଁ, ମେଣ୍ଟାଲ ଡିପ୍ରେସନ୍ ବି ଟିକେ ଭଲ ଲାଗୁନି, ଗ୍ରୋଥ୍ ହଉନି କ୍ୟାରିଅର୍ରେ। ଠିକ୍ ଅଛି ଆଜ୍ଞା, ଆପଣ ପ୍ରଶ୍ନ ଦେଖିବା। ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରସ୍କୋପରେ 10th ହାଉସ୍ରେ, ଆପଣଙ୍କର 7th ହାଉସ୍ରେ ପସନ୍ଦ ରହୁଛି ମକର ରାଶିରେ। ମକର ରାଶି ଆପଣଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି, ଯେହେତୁ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର 7th ହାଉସ୍ରେ ପସନ୍ଦ ରହୁଛି, ଲଗ୍ନ ଅଧିକ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ସୂର୍ଯ୍ୟର ପସନ୍ଦ ରହୁଛି, ସୂର୍ଯ୍ୟ ଚନ୍ଦ୍ର କଞ୍ଜକ୍ସନ୍ ରହୁଛି, ଆପଣ ପୂର୍ଣ୍ଣମୀ ପାଖାପାଖି ଜନ୍ମ ହୋଇଛନ୍ତି, ମେଣ୍ଟାଲି ଗ୍ରୋଥ୍ ଅଧିକ ଆପଣଙ୍କୁ ରହୁଛି, କନ୍ସେଣ୍ଟ୍ରେସନ୍ ବହୁତ ଅଧିକ ରହୁଛି। ଜବ୍ ପାଇଁ ଦେଖିବା 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼ ମଙ୍ଗଳ 5th ହାଉସ୍ରେ କେତୁ ସହିତ କଞ୍ଜକ୍ସନ୍ କରୁଛି, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି, 2nd ହାଉସ୍ରେ ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଇଣ୍ଟେଲିଜେଣ୍ଟ ଅଛନ୍ତି ଆପଣ। ବର୍ତ୍ତମାନ ସମୟ ବୃହସ୍ପତିରେ ବୁଧରେ ଶନି ଚାଲିଛି, ଯାହା ବି ଆପଣ ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଆପଣଙ୍କୁ ଫ୍ୟୁଚର୍ରେ ମିଳିପାରିବ। 25 ଜୁଲାଇ 2021 ପରେ ପରେ ବହୁତ ଭଲ ରହୁଛି ଆପଣଙ୍କର କ୍ୟାରିୟର୍ ପାଇଁ, ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ରଖୁଛନ୍ତି। ଜବ୍ରେ ଏଷ୍ଟାବ୍ଲିଶମେଣ୍ଟ ପାଇଁ ପ୍ରପର୍ ପୋଜିସନ୍ ଆପଣଙ୍କୁ ମିଳିପାରିବ, ବହୁତ ଭଲ ଜବ୍ ଅପରଚୁନିଟି ଆପଣଙ୍କୁ ଆସୁଛି, ବହୁତ ଭଲ ଜବ୍ କ୍ୟାରିୟର୍ ଅଛି। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବିଜୟ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖଂ ସ ଶନିଶ୍ଚର ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଫ୍ୟୁଚର୍ ବହୁତ ଭଲ ଅଛି ଆପଣଙ୍କର। ଯାହା ବି ଜବ୍ କ୍ୟାରିୟର୍ ଆଗକୁ ଆସିବ ବହୁତ ଭଲ ଯିବ ଆପଣଙ୍କର। ଆଉ ଜଣେ କଲେ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ?
ଅଛନ୍ତି ପୁଅ ବିଷୟରେ ଜାଣିବାରେ କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ 19/12/1996 ସମୟ କୁହନ୍ତୁ 6:53 ସନ୍ଧ୍ୟା ସ୍ଥାନ କୁହନ୍ତୁ ଖୋର୍ଦ୍ଧା କଣ ଜାଣିବାକୁ ଚାହୁଁଛନ୍ତି ତିନି ଚାରି ଥର ଗଭର୍ଣ୍ଣମେଣ୍ଟ ଜବ୍ ପରୀକ୍ଷା ଦେଲାଣି ସକ୍ସେସ୍ ହେଉନି ଟିକେ ଲାଉଡ଼ଲି କୁହନ୍ତୁ ସାର୍ ତିନି ଚାରି ଥର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପରୀକ୍ଷା ଦେଲାଣି ସକ୍ସେସ୍ ହେଉଛି ଏବେ ସାର୍ ହେବ ଆଚ୍ଛା ଆଚ୍ଛା କ'ଣ ପଢ଼ାପଢ଼ି କରିଛନ୍ତି ସାର୍ ବର୍ତ୍ତମାନ ସେ ଜବ୍ ପାଇଁ କୋଚିଂ ନେଉଛି ଆଚ୍ଛା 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 ଠିକ୍ ଅଛି ଆଜ୍ଞା ହରସ୍କୋପ୍ ଦେଖିବା ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପ୍ରେ 7th ହାଉସ୍ର ପୋଜିସନ୍ ରହୁଛି ବହୁତ ଭଲ ହରସ୍କୋପ୍ ବହୁତ ଭଲ ପିଲା ଇଣ୍ଡିଭିଜୁଆଲି ବହୁତ ଭଲ ଅନେଷ୍ଟ ରହୁଛି ପିଲା ବହୁତ ଭଲ ସ୍ୱାଭିମାନ ରହୁଛି ପଜିଟିଭିଟି ଅଧିକ ରହୁଛି ସୂର୍ଯ୍ୟ ବୁଧ ବୃହସ୍ପତିର କଞ୍ଜକ୍ସନ୍ ରହୁଛି 7th ହାଉସ୍ରେ ବହୁତ ଭଲ ଯୋଗ ବୃହସ୍ପତି ବୁଧ ସୂର୍ଯ୍ୟର କଞ୍ଜକ୍ସନ୍ ଲଗ୍ନକୁ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଦେଉଛି ଆପଣଙ୍କର ରାଶିକୁ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଦେଉଛି 11th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ଦେଉଛି ଆପଣଙ୍କର ରାଶି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ବହୁତ ଭଲ ରହୁଛି ମଙ୍ଗଳ ରାହୁର କଞ୍ଜକ୍ସନ୍ 4th ହାଉସ୍ରେ ରହୁଛି ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି ପିଲା ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଲାଇଫ୍ରେ ମିଳିପାରିବ କାହିଁକିନା 10th ହାଉସ୍ର ଲର୍ଡ ବୃହସ୍ପତି 7th ହାଉସ୍ରେ ସ୍ୱଗୃହ ଅବସ୍ଥାରେ ନବାଂଶରେ ମଧ୍ୟ 7th ହାଉସ୍କୁ କ୍ୟାରି କରୁଛି ବହୁତ ଭଲ ରହୁଛି ବର୍ଗୋତ୍ତମୀ ଅବସ୍ଥାରେ ବୃହସ୍ପତି ଆଗକୁ ବହୁତ ଭଲ ସମୟ ଅଛି 15 ଏପ୍ରିଲ୍ 2021 ପରେ ପରେ ବହୁତ ଭଲ ସମୟ ଅଛି ଜବ୍ରେ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଆପଣଙ୍କୁ ମିଳିପାରିବ ବହୁତ ଭଲ କିନ୍ତୁ ନେଗେଟିଭିଟି ଅଧିକ ରହୁଛି ଜବ୍କୁ ନେଇକି କାହିଁକିନା ଶନି କେତୁର କଞ୍ଜକ୍ସନ୍ 10th ହାଉସ୍ରେ ମଙ୍ଗଳ ରାହୁର କଞ୍ଜକ୍ସନ୍ 4th ହାଉସ୍ରେ କାଳ ସର୍ପଦୋଷ କ୍ରିଏଟ୍ କରୁଛି ସେଥିପାଇଁ କିଛି ନା କିଛି ନେଗେଟିଭିଟି ରହୁଛି ଆପଣ ଗୋଟେ ପ୍ରତିକାର କରନ୍ତୁ ରୁଦ୍ରାଭିଷେକ କରନ୍ତୁ ରୁଦ୍ରାଭିଷେକ କରିକି ଆପଣ ସମ୍ପୁଟ କରନ୍ତୁ 7 ଋତୁରେ ଆପଣ ସର୍ବବାଧା ବିନିର୍ମୁକ୍ତମ୍ ଧନଧାନ୍ୟମ୍ ସୁତାନ୍ୟତମ୍ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ଅଷ୍ଟାଧ୍ୟାୟୀରେ ବହୁତ ଭଲ ରହିବ ଜବ୍ କ୍ୟାରିୟର୍ ଆପଣ ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଫୁଲଫିଲ୍ ହେବ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେୟାର୍ ପିନ୍ଧନ୍ତୁ ଆପଣଙ୍କର ଜବ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ ତ ଦର୍ଶକ ବନ୍ଧୁ ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଦେଖନ୍ତୁ ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ଯଦି ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି ତାହେଲେ ବହୁତ ଭଲ ଆପଣ ଷ୍ଟ୍ରଙ୍ଗ ରହିବ ଆପଣଙ୍କର ଜବ୍ କ୍ୟାରିୟର୍ ଯାହା ବି ଚାହୁଁଛନ୍ତି ଆପଣ ରିକ୍ୱାୟାରମେଣ୍ଟ ରଖୁଛନ୍ତି ଟିଚର୍ ରଖୁଛନ୍ତି ଫୁଲଫିଲ୍ମେଣ୍ଟ ଆପଣଙ୍କର ରହିବ ଯେହେତୁ ସୂର୍ଯ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ଯଦି ବେନିଫିଟ୍ ଇନ୍ଫ୍ଲୁଏନ୍ସ ରହୁଛି ତାହେଲେ ଅଧିକ ବେନିଫିଟ୍ ରେଜଲ୍ଟ ଆପଣଙ୍କୁ ମିଳିବ ଯଦି ନେଗେଟିଭ୍ ରହୁଛି ସୂର୍ଯ୍ୟ ନେଗେଟିଭ୍ ଆଫ୍ଲିକ୍ସନ୍ ରହୁଛି ନେଗେଟିଭ୍ ଆସ୍ପେକ୍ଟ ରହୁଛି ତାହେଲେ ଅଧିକ ନେଗେଟିଭିଟି ରହିବ ଅଧିକ ଷ୍ଟ୍ରଗଲ୍ କଲା ପରେ ମଧ୍ୟ ସକ୍ସେସ୍ ପାଇବେ ନାହିଁ ସେସବୁ ଜିନିଷକୁ ଦେଖିବା ଦରକାର ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଉପରେ ବର୍ତ୍ତମାନ ଆଲୋଚନା କରୁଛନ୍ତି ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ମକର ରାଶିର ସିଗ୍ନିଫିକାନ୍ସରେ ଅଧିକ ପରିଶ୍ରମ କଲାପରେ ଆପଣ ସକ୍ସେସ୍ ରହିବେ ବିଶେଷ କରି ଲଗ୍ନ 4th ହାଉସ୍ 7th ହାଉସ୍ 10th ହାଉସ୍ରେ ଯଦି ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ବନୁଛି ତାହେଲେ ଆପଣ ଷ୍ଟ୍ରଗଲ୍ କଲା ପରେ ସକ୍ସେସ୍ ପାଇବେ ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ହିସାବରେ ବିଶେଷ କରି ପ୍ରାଇଭେଟ୍ ସର୍ଭିସ୍କୁ ଫୋକସ୍ କରନ୍ତୁ ମ୍ୟାନେଜମେଣ୍ଟ ଲାଇନ୍ରେ ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ରହିବ ଯାହା ବି ଚାହୁଁଛନ୍ତି ଆପଣ ପାଇପାରିବେ ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ସାର୍ ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୁଁ ଅଭୟ କୁମାର ନନ୍ଦ କହୁଛି ଆଜ୍ଞା କୁହନ୍ତୁ ଜନ୍ମ ତାରିଖ ସାର୍ ମୋର ଜନ୍ମ ତାରିଖ ହେଉଛି 20/7/1988 20/7/1988 ସମୟ କୁହନ୍ତୁ ମୋର ହ୍ୟାଲୋ 18 ସାର୍ ସାର୍ ଟିକେ ଗୋଟେ ମିନିଟ୍ କେତେ ବେଳେ 18 ହ୍ୟାଲୋ ସାର୍ 18/8/1988 ଆଉ ଜନ୍ମ ସମୟଟା ମା କଲ୍ଟି କଟିଯାଇଛି ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା ଯେମିତିକି ଆମେ ଆଲୋଚନା କରୁଥିଲେ ସୂର୍ଯ୍ୟର କଞ୍ଜକ୍ସନ୍ ଉପରେ ଆଲୋଚନା କରୁଛନ୍ତି ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଆପଣଙ୍କୁ ନେଗେଟିଭ୍ କଞ୍ଜକ୍ସନ୍ ରହିବ ଯଦି କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି ସୂର୍ଯ୍ୟ ତାହେଲେ ଅଧିକ ନେଗେଟିଭିଟି ରହିବ ରାହୁ ସହିତ କଞ୍ଜକ୍ସନ୍ କରିଲେ ରାହୁ ନେଗେଟିଭ୍ ପ୍ଲାନେଟ୍ ଆପଣଙ୍କର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରିଲେ ଆପଣଙ୍କର ରେପୁଟେସନ୍ରେ କିଛି ନା କିଛି ନେଗେଟିଭ୍ ରହିବ ଯାହା ବି ଆପଣ ଚାହୁଁଛନ୍ତି ଜବ୍ରେ କିଛି ନା କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ ସମସ୍ୟା ମଧ୍ୟ କ୍ରିଏଟ୍ ହେବ ଅଧିକ ସମୟରେ ଆପଣଙ୍କୁ ଜବ୍ରେ ମଧ୍ୟ ଆପଣ କ୍ୱିଟ୍ କରିବା ପାଇଁ ବାଧ୍ୟ ହେବେ କାହିଁକିନା ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର
ବାରଗ୍ରହ ସର୍ଭିସରେ ପ୍ରପର୍ ପୋଜିସନକୁ ରିପ୍ରେଜେଣ୍ଟ କରେ। ଯଦି ନେଗେଟିଭ୍ ରହୁଛି, ରାହୁ ସହିତ କଞ୍ଜକ୍ସନ୍ ଆସୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ବାଧା, କିଛି ନା କିଛି ଶତ୍ରୁ କ୍ରିଏଟ୍ ହେବେ ଜବ୍ରେ, ଆପଣଙ୍କୁ ବାଧ୍ୟ ହୋଇ ଆପଣଙ୍କୁ ଜବ୍ କ୍ୱିଟ୍ କରିବାକୁ ପଡ଼ିବ, ଜବ୍ ଛାଡ଼ିବାକୁ ପଡ଼ିବ। ଜବ୍ରେ କିଛି ନା କିଛି ଆପଣଙ୍କୁ ଟର୍ମିନେସନ୍ର ଭୟ ମଧ୍ୟ ରହିବ। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ହେଲେ ବିଶେଷ କରି ଆପଣଙ୍କୁ ଦେଖନ୍ତୁ ମକର ରାଶିରେ ସିଗ୍ନିଫିକାନ୍ସରେ ଆଲୋଚନା କରୁଛନ୍ତି। ବିଶେଷ କରି ମକର ରାଶିରେ ରହିଲେ ଶନି ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ସର୍ଭିସ୍ ଆପଣ ବହୁତ ଭଲ କରିପାରିବେ। ଯଦି ଶନି ନେଗେଟିଭ୍ ଅଛି ତାହେଲେ ଆପଣ ଯାହା ବି କରୁଛନ୍ତି ଜବ୍ରେ ନେଗେଟିଭ୍ ରହିବ। ଅଧିକା ପରିଶ୍ରମ କଲାପରେ ମଧ୍ୟ ଆପଣ ସକ୍ସେସ୍ ପାଇବେ ନାହିଁ। ବିଶେଷ କରି ତ୍ରିକୋଣ ସ୍ଥାନ ଯଦି ବନୁଛି ମକର ରାଶିରେ, ଆପଣଙ୍କର ଫିଫ୍ଥ ନାଇନ୍ଥ ହାଉସ୍ରେ ଯଦି ବନୁଛି ସୂର୍ଯ୍ୟ ରାହୁର କଞ୍ଜକ୍ସନ୍, ତାହେଲେ ଭାଗ୍ୟରେ ସପୋର୍ଟ ଆପଣଙ୍କୁ କିଛି ନା କିଛି ମିଳିବ, ଯାହା ବି ଆପଣ ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ହିସାବରେ ଆପଣଙ୍କୁ ମିଳିପାରିବ। କିନ୍ତୁ ନେଗେଟିଭ୍ ହାଉସ୍କୁ ଯଦି ରହୁଛି ନେଗେଟିଭ୍ ହାଉସ୍ରେ, ବିଶେଷ କରି ସିକ୍ସ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍ରେ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ବନୁଛି, ମକର ରାଶିରେ ଅଧିକା ନେଗେଟିଭିଟି ରହିବ। ଅଧିକା ଯାହା ବି ଚାହୁଁଛନ୍ତି କରିବା ପାଇଁ ଆପଣଙ୍କୁ ଜବ୍ରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ, ସର୍ଭିସ୍ରେ ପୋଜିସନ୍ ପ୍ରମୋସନ୍ ପାଇଁ ସଦାସର୍ବଦା ଷ୍ଟ୍ରଗଲ୍ କରିବେ। ଅଧିକା ପରିଶ୍ରମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଅଧିକା ପରିଶ୍ରମ କଲାପରେ ମଧ୍ୟ ସକ୍ସେସ୍ ଆପଣଙ୍କୁ ବହୁତ କମ୍ ମିଳିବ। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ମକର ରାଶିର ସିଗ୍ନିଫିକାନ୍ସରେ ଯଦି ବନୁଛି ସିକ୍ସ, ଏଇଟ୍ ଏବଂ ଟୁଏଲ୍ଥ ହାଉସ୍ରେ ତ୍ରିକ୍ ସ୍ଥାନ ଯଦି ବନୁଛି ବିଶେଷ କରି, ତାହେଲେ ଅଧିକା ନେଗେଟିଭ୍ ରହିବ। ପରିଶ୍ରମ ଅଧିକା ହେବ, ଟାର୍ଗେଟ୍ ଅଧିକା ମିଳିବ, ସେହି ହିସାବରେ ଆପଣଙ୍କ ରିକ୍ୱାୟାରମେଣ୍ଟ ଫୁଲ୍ଫିଲ୍ ହେବ ନାହିଁ। ଏସବୁ ଜିନିଷକୁ ବିଶେଷ କରି ଆପଣଙ୍କ ହରୋସ୍କୋପ୍ରେ ଚେକ୍ କରିବା ଦରକାର। ଯଦି ହରୋସ୍କୋପ୍ରେ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ବନୁଛି, ଦେଖନ୍ତୁ ଶନି ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଜବ୍ କ୍ୟାରିୟର୍ ବହୁତ ଭଲ ଯିବ। ଜବ୍ରେ ଆପଣ ଯାହା ବି ଚାହୁଁଛନ୍ତି, ଜବ୍ରେ ଯାହା ବି ଆପଣ ଅଧିକା ଡେଡିକେଟ୍ ରହିବେ, ଜବ୍ରେ ଅଧିକା ମେଚିଓର ରହିବେ। କିନ୍ତୁ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଓଭରାଲି ଦେଖିବାକୁ ଗଲେ ବହୁତ ଭଲ କଞ୍ଜକ୍ସନ୍ ନୁହେଁ। ମକର ରାଶିରେ ଅଧିକା ପରିଶ୍ରମ କଲାପରେ ମଧ୍ୟ ଆପଣ ପୋଜିସନ୍ ପାଇପାରିବେ ନାହିଁ, ଫିନାନ୍ସିଆଲ୍ ଗ୍ରୋଥ୍ ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍କୁ ଆଲୋଚନା କରିବା, ମକର ରାଶିରେ ସିଗ୍ନିଫିକାନ୍ସରେ ଆଲୋଚନା କଲା ପରେ କୁମ୍ଭ ରାଶିର ସିଗ୍ନିଫିକାନ୍ସରେ ଆଲୋଚନା କରିବା, କ'ଣ ରହିବ ଇନ୍ଫ୍ଲୁଏନ୍ସ ଆପଣଙ୍କୁ ଜବ୍ ପାଇବା ପାଇଁ ଜବ୍ ସେକ୍ଟରରେ ବିଶେଷ କରି। କାହିଁକିନା କୁମ୍ଭ ରାଶି ଇଣ୍ଟେଲେକ୍ଚୁଆଲ୍ ରାଶି, ବାୟୁତତ୍ତ୍ୱ ରାଶିରେ ଯଦି ରହିବ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍, ରାହୁ ଅଧିକା ଷ୍ଟ୍ରଙ୍ଗ୍ ରହିବ, ଯାହା ବି ଆପଣ ଚାହୁଁଛନ୍ତି ଇଣ୍ଟେଲେକ୍ଚୁଆଲି ଅଧିକା ଷ୍ଟ୍ରଙ୍ଗ୍ ରହିବେ। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ରହିଲେ ଆପଣ କିଛି ଅଧିକା ମେଚିଓର ରହିବେ। ଜବ୍ ଯାହା ବି ଆପଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ଆପଣ ପାଇପାରିବେ। ଶନି ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ସର୍ଭିସ୍ କ୍ୟାରିୟର୍ ବହୁତ ଭଲ ଯିବ। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ରେ ଆପଣ ଯଦି ରହୁଛି ତାହେଲେ ବ୍ୟାଙ୍କିଂ ସର୍ଭିସ୍ ପାଇଁ ଆପଣ ଫୋକସ୍ କରନ୍ତୁ, ଫିନାନ୍ସିଆଲ୍ ଆପଣଙ୍କ ସର୍ଭିସ୍ ବହୁତ ଭଲ ରହିବ। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ କୁମ୍ଭ ରାଶିର ସିଗ୍ନିଫିକାନ୍ସରେ ଯଦି ବନୁଛି ବିଶେଷ କରି ଦେଖନ୍ତୁ ସେକେଣ୍ଡ ହାଉସ୍, ଫିନାନ୍ସ ହାଉସ୍, ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍, ଟେନ୍ଥ ହାଉସ୍ ଯଦି ବନୁଛି ଆପଣଙ୍କ ହରୋସ୍କୋପ୍ରେ ତାହେଲେ ଷ୍ଟ୍ରଙ୍ଗ୍ ରହିବେ। ଆପଣ ଯାହା ବି ଚାହୁଁଛନ୍ତି ଜବ୍ ରିକ୍ୱାୟାରମେଣ୍ଟ ଆପଣଙ୍କୁ ଫୁଲ୍ଫିଲ୍ ହେବ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣଙ୍କୁ ମିଳିପାରିବ, ବ୍ୟାଙ୍କିଂ ସର୍ଭିସ୍ରେ ଆପଣ ଫୋକସ୍ କରନ୍ତୁ, ସକ୍ସେସ୍ ପାଇବେ ଫ୍ୟୁଚର୍ରେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ହଁ ସାର୍, ସାର୍ ଭଦ୍ରକ କହୁଥିଲି ସାର୍, ଜନ୍ମ ସାର୍ 27/4/1991। ସତେଇଶ ଚାରି 1991 ସମୟ କୁହନ୍ତୁ। 1991 ରାତ୍ର 11:05 ସ୍ଥାନ କୁହନ୍ତୁ। ସ୍ଥାନ ସାର୍ ଭଦ୍ରକ। କ'ଣ ଜାଣିବାକୁ ଚାହୁଁଛନ୍ତି? ସାର୍ ଆକ୍ଚୁଆଲି ସେ ସାନ ଭାଇର ବାହାଘର କେବେ କ'ଣ ହବ, ଆଉ ଜାତକ ଦେଇଛନ୍ତି ସାନ ଭାଇଙ୍କର, ସେ ବିଷୟ ଟିକେ ଜାଣିବାକୁ ଚାହୁଁଥିଲୁ। ଜାତକ ସାନ ଭାଇଙ୍କର ଦେଇଛନ୍ତି? ଆଜ୍ଞା। ଆଚ୍ଛା, ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ସାର୍ ଏଇଟା ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଥିଲି, କେବେ କ'ଣ ହବ, ଆଉ ସାର୍ ଲଭ୍ ମ୍ୟାରେଜ୍ ହବ କି ଆରେଞ୍ଜ ମ୍ୟାରେଜ୍ ହବ ବିଷୟରେ ସାର୍ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। କି ହରସ ଦେଖିବା, ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ଏଇଟ୍ ହାଉସ୍ର ପୋଜିସନ୍ ହେଉଛି। ଉଚ୍ଚ ଅବସ୍ଥାରେ ବହୁତ ବଧିଆ ପଜିଟିଭ୍ ଅଛି, କିନ୍ତୁ କିଛି ନା କିଛି କଣ୍ଟ୍ରୋଭର୍ସି ଲାଇଫ୍ରେ କ୍ରିଏଟ୍ ହେବ, ହେଲ୍ଥ ଇସ୍ୟୁ ମଧ୍ୟ ରହିବ ଲାଇଫ୍ରେ, କିଛି ନା କିଛି ଲିଟିଗେସନ୍ ମଧ୍ୟ ରହୁଛି। କାହିଁକିନା ହରୋସ୍କୋପ୍ରେ ମଙ୍ଗଳ କେତୁର କଞ୍ଜକ୍ସନ୍ ସେଭେନ୍ଥ ହାଉସ୍ରେ ବନୁଛି, ରାହୁ ମଧ୍ୟ ଲଗ୍ନର ପୋଜିସନ୍ ନେଉଛି, ଅଙ୍ଗାରକ ଯୋଗ ରହୁଛି ଆପଣଙ୍କ ହରୋସ୍କୋପ୍ରେ, ମଙ୍ଗଳ ଦୋଷ ସିଭିଅର୍ ରହୁଛି। ଲଭ୍ ମ୍ୟାରେଜ୍ କଥା ପଚାରୁଛନ୍ତି, ଫିଫ୍ଥ ହାଉସ୍ ଦେଖିବା, ଫିଫ୍ଥ ହାଉସ୍ର ଲର୍ଡ ମଙ୍ଗଳ ଆପଣଙ୍କର ସେଭେନ୍ଥ ହାଉସ୍ର ପୋଜିସନ୍ ନେଉଛି। ଲଭ୍ ମ୍ୟାରେଜ୍ରେ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଲଭ୍ ମ୍ୟାରେଜ୍ ମଧ୍ୟ ଆପଣଙ୍କୁ ନେଗେଟିଭ୍ ରହୁଛି, ଲଭ୍ ମ୍ୟାରେଜ୍ ଆପଣଙ୍କୁ ରହିବ ନାହିଁ, ଆପଣଙ୍କୁ ଆରେଞ୍ଜ ମ୍ୟାରେଜ୍ କରିବେ। କାହିଁକିନା ଲଗ୍ନାଧିପତି ଯେତେବେଳେ ଆପଣଙ୍କର ଏଇଟ୍ ହାଉସ୍ରେ ଉଚ୍ଚ ଅବସ୍ଥା ରହୁଛି, ଆରେଞ୍ଜ ମ୍ୟାରେଜ୍ ଆପଣ କରିବେ। ଫୋର୍ଥ ହାଉସ୍ରେ ମଧ୍ୟ ବୁଧ ଆପଣଙ୍କର ବକ୍ରି ଅବସ୍ଥାରେ ମୀନ ରାଶିରେ ଚନ୍ଦ୍ର ସହିତ ଆସ୍ପେକ୍ଟ ରହୁଛି, ବହୁତ ଭଲ ଆସ୍ପେକ୍ଟ ରହୁଛି। ଚନ୍ଦ୍ର ଆପଣଙ୍କର କନ୍ୟା ରାଶିରେ, କନ୍ୟା ରାଶି ଆପଣଙ୍କର ରହୁଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଆପଣଙ୍କର 14/6, ବହୁତ ଭଲ ହରୋସ୍କୋପ୍ ରହୁଛି। କିନ୍ତୁ ବର୍ତ୍ତମାନ ଆପଣଙ୍କର ମ୍ୟାରେଜ୍ ଆଗକୁ ଆସିବ 2022 ଫେବୃଆରୀ ପରେ ପରେ,
ଆପଣଙ୍କର ମ୍ୟାରେଜ୍ ଲାଇଫ୍ ରହୁଛି, ଆପଣଙ୍କର ମ୍ୟାରେଜ୍ ମଧ୍ୟ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ମ୍ୟାରେଜ୍ ପାଇଁ ଅଧିକା ନେଗେଟିଭିଟି ରହୁଛି, ମଙ୍ଗଳ ଦୋଷ ଅଧିକା ରହୁଛି, ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ, ଚଣ୍ଡୀ ପୂଜା କରନ୍ତୁ, ପତ୍ନୀ ମନୋରମାମ ଦେହି ମନୋବୃତ୍ତା ଅନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶିକୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ଏବଂ ମଙ୍ଗଳଙ୍କର ବିଶେଷ ଉପଚାର ପୂଜା, ରାହୁଙ୍କ ବିଶେଷ ଉପଚାର ପୂଜା, କେତୁଙ୍କ ବିଶେଷ ଉପଚାର ପୂଜା କରାଇ ଆପଣ ମ୍ୟାରେଜ୍ ପାଇଁ ଷ୍ଟେପ୍ ନିଅନ୍ତୁ, ଯାହା ବି ଷ୍ଟେପ୍ ନେବେ ବହୁତ ଭଲ ରହିବ। ଲଭ୍ ମ୍ୟାରେଜ୍ରେ କିଛି ନା କିଛି ନେଗେଟିଭ ରହିବ, ଆରେଞ୍ଜ ମ୍ୟାରେଜ୍ କରିବା ବହୁତ ଭଲ ରହିବ। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସେଫାର୍ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଆଉ ଜଣେ କଲେ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ସାର୍ ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ଟିକେ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ। ସାର୍ 20 ଅକ୍ଟୋବର 1990। ସାର୍ 20 ଅକ୍ଟୋବର 1990। ହଁ ସାର୍। ସମୟ କୁହନ୍ତୁ। ସମୟ ସାର୍ ରାତି 12:12। ସାର୍ ରାତି 12:12, ସକାଳେ କି ବାର ଥିଲା? ସକାଳେ ହେଲେ ସାର୍ ଶନିବାର। ସାର୍ ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ବାଲେଶ୍ୱର। ସାର୍ କ'ଣ ଜାଣିବାକୁ ଚାହୁଁଛନ୍ତି? ସାର୍ ସାର୍ ଟିକେ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଚ୍ଛା, ମ୍ୟାରେଜ୍ କରିଛନ୍ତି ନା ମ୍ୟାରେଜ୍ ପାଇଁ ଚାହୁଁଛନ୍ତି? ନାଇଁ ନାଇଁ, ମ୍ୟାରେଜ୍ କରିନାହାନ୍ତି ସାର୍। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଘରସ ଦେଖିବା, ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଚନ୍ଦ୍ର ହରସ୍କୋପରେ 4th ହାଉସ୍ରେ ପୋଜିସନ୍ ହେଉଛି। ତୁଳାରାଶି ଆପଣଙ୍କର ସ୍ୱାତି ନକ୍ଷତ୍ର ତୁଳାରାଶି 15/7, ବହୁତ ଭଲ ଇଣ୍ଡିଭିଜୁଆଲ ରହିବେ, ଜଷ୍ଟିସ୍ ବହୁତ ଭଲ ରହୁଛି, ଅନେଷ୍ଟ ମଧ୍ୟ ରହୁଛି, ମନ ଭିତରେ ଅଧିକା ଡେଡିକେଟ୍ ରହିବେ, ଅନ୍ୟକୁ ସାହାଯ୍ୟ କରିବା ପ୍ରବୃତ୍ତି ପ୍ରତ୍ୟେକ ସମୟରେ ଲାଗିକି ରହିବ ଆପଣଙ୍କର। ସୋସିଆଲ ସର୍ଭିସ୍ ମଧ୍ୟ ଲାଇଫ୍ରେ କିଛି ନା କିଛି କରିବେ। ବର୍ତ୍ତମାନ ସମୟ ଶନିଦୋଷ ଚାଲୁଛି, ଶନି ଆପଣଙ୍କ ଜାତକରେ 7th ହାଉସ୍ ଏବଂ 8th ହାଉସ୍ର ଲର୍ଡ 6th ହାଉସ୍ରେ ପୋଜିସନ୍ ହେଉଛି। ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବର୍ତ୍ତମାନ ସମୟରେ କିଛି ନା କିଛି ଏଚିଭମେଣ୍ଟକୁ ନେଇକି, ଜବ୍କୁ ନେଇକି, ହେଲ୍ଥକୁ ନେଇକି ଏବଂ ମ୍ୟାରେଜ୍ ଲାଇଫ୍କୁ ନେଇକି କିଛି ନା କିଛି ଷ୍ଟ୍ରଗଲ୍ ଆପଣ କରୁଛନ୍ତି ବର୍ତ୍ତମାନ ସମୟରେ। ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆପଣଙ୍କୁ ଆସୁଛି ଆଗକୁ। ଡିସେମ୍ବର ପରେ ପରେ ଆପଣଙ୍କୁ 9 ଡିସେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି ମ୍ୟାରେଜ୍ ପାଇଁ। ବୃହସ୍ପତି ଲଗ୍ନରେ ଉଚ୍ଚ ଅବସ୍ଥାରେ କେତୁ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିବେ, କିନ୍ତୁ ହେଲ୍ଥ ଇସ୍ୟୁ କିଛି ନା କିଛି ରହିବ, ମ୍ୟାରେଜ୍ ପାଇଁ କିଛି ନା କିଛି ଲେଟ୍ ଡ୍ୟୁରେସନ୍ ରହୁଛି, ସେଥିପାଇଁ ଗୋଟେ ପୂଜା କରନ୍ତୁ, ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ଆପଣଙ୍କୁ ବିଶେଷ କରି ଶନିଙ୍କ ବିଶେଷ ଉପଚାର ପୂଜା, କେତୁଙ୍କ ବିଶେଷ ଉପଚାର ପୂଜା କରନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ। କାତ୍ୟାୟନୀଙ୍କ ପୂଜା ମଧ୍ୟ ବିଶେଷ କରି ଆପଣ କରନ୍ତୁ, ମ୍ୟାରେଜ୍ ପାଇଁ ବହୁତ ଭଲ ରହିବ। ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସେଫାର୍ ପିନ୍ଧନ୍ତୁ, ଫିନାନ୍ସିଆଲ ଗ୍ରୋଥ୍ ପାଇଁ, ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଓଁ ଖାଂ ଖିଂ ଖୋଂ ସ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ସିଲଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣ କରିପାରିବେ। ତ ଦଶ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ମ୍ୟାରେଜ୍, ଆପଣଙ୍କର ଜବ୍ ବିଷୟରେ ଦେଖନ୍ତୁ, ଜବ୍ ଆପଣଙ୍କୁ ବିଶେଷ କରି ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ ଅଛି କି ନାହିଁ ଦେଖିବାକୁ ଗଲେ ସୂର୍ଯ୍ୟ ଉପରେ ଫୋକସ୍ କରନ୍ତୁ। ବିଶେଷ କରି ସୂର୍ଯ୍ୟ ଯଦି ବହୁତ ଭଲ ଅଛି ତାହେଲେ ଜବ୍ରେ ପ୍ରପର୍ ଏଷ୍ଟାବ୍ଲିଶମେଣ୍ଟ ପାଇବେ, ଜବ୍ରେ ଆପଣ ମେଚ୍ୟୁର୍ ରହିବେ। ଯଦି ସୂର୍ଯ୍ୟ ନେଗେଟିଭ୍ ଅଛି, ନେଗେଟିଭ୍ ଆଫ୍ଲିକ୍ସନ୍ ଅଛି, ଯେମିତିକି ରାହୁ ସହିତ କଞ୍ଜକ୍ସନ୍ କରୁଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ଶନି ସହିତ କଞ୍ଜକ୍ସନ୍ କରୁଛି, ଶନି ରାହୁ କେତୁ ରେସ୍ପେକ୍ଟ ରହୁଛି, ସେଥିପାଇଁ ନେଗେଟିଭ୍ ରହିବ। ଜବ୍ରେ ରିକ୍ୱାୟାରମେଣ୍ଟ ହିସାବରେ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଏଚିଭମେଣ୍ଟ ଆପଣ ପାଇବେ ବହୁତ ସ୍ଲୋଲି, ନେଗେଟିଭିଟି ଅଧିକା ରହିବ। ଜବ୍ରେ କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଆପଣଙ୍କୁ କ୍ରିଏଟ୍ ରହିବ। ଏସବୁ ଜିନିଷକୁ ଦେଖନ୍ତୁ, ବହୁତ ଭଲ ଭାବରେ ଆପଣଙ୍କର ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣ ଫୋକସ୍ କରନ୍ତୁ, ପାଇପାରିବେ। ଫ୍ୟୁଚର୍ରେ ଯଦି ନେଗେଟିଭ୍ ଅଛି ତାହେଲେ ପ୍ରାଇଭେଟ୍ ସର୍ଭିସ୍ ପାଇଁ ଦେଖନ୍ତୁ। ଯଦି ଶନି ଆପଣଙ୍କ ଜାତକରେ ଭଲ ଅଛି ତାହେଲେ ପ୍ରାଇଭେଟ୍ ସର୍ଭିସ୍ ଆପଣଙ୍କୁ ବହୁତ ଭଲ ଯିବ। ସର୍ଭିସ୍ରେ ମଧ୍ୟ ଆପଣ ଯାହା ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଫୁଲଫିଲ୍ ହୋଇପାରିବ ଫ୍ୟୁଚର୍ରେ। ଏସବୁ ଜିନିଷକୁ ଆସନ୍ତାକାଲି ମଧ୍ୟ ଆଲୋଚନା କରିବା, ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଉପରେ କ'ଣ ହେବ ଇନ୍ଫ୍ଲୁଏନ୍ସ, କ'ଣ କରିବେ ଆପଣ ଜବ୍, ସେହିସବୁ ଜିନିଷକୁ ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।